ବେଲଜିୟମର ଗୋଲ୍ ସହ ଆରମ୍ଭ ହୋଇଯାଇଛି ଜୁନିୟର ହକି ମେନ୍ସ ୱାର୍ଲ୍ଡ କପ୍ 2021। ଭୁବନେଶ୍ୱର କଳିଙ୍ଗ ଗ୍ରାଉଣ୍ଡରେ ଚାଲିଛି ହାଇ ଆକ୍ସନ ହିଟ୍ ପାସ୍ ପେନାଲ୍ଟି ଓ ଗୋଲ୍ର ଖେଳ। ରାତି 8ରେ ଆଜି ରହିଛି ଫ୍ରାନ୍ସ ଏବଂ ଭାରତର ଟକ୍କର। ହେଲେ ତା ପୂର୍ବରୁ ଉଦ୍ଘାଟନୀ ମ୍ୟାଚ୍ରେ ରେଡ୍ ଲାୟନ୍ ଭାବେ ପରିଚିତ ବେଲଜିୟମ ଦଳ ବିଜୟୀ ହୋଇଛି। ଲକ୍ଷ୍ନୌରେ 2016 ସଂସ୍କରଣର ରନର୍ସ ଅପ୍ ଥିବା ବେଲଜିୟମ ଦଳ ଦକ୍ଷିଣ ଆଫ୍ରିକାକୁ 5-1 ଗୋଲ୍ରେ ପରାସ୍ତ କରି ଚଳିତ ବିଶ୍ୱକପ୍ରେ ବିଜୟରୁ ଏହାର ଅଭିଯାନ ଆରମ୍ଭ କରିଛି। ସେହିପରି ଆଉ ଏକ ମ୍ୟାଚ୍ରେ ପାକିସ୍ତାନକୁ 5-2 ଗୋଲ୍ରେ ପରାସ୍ତ କରିଛି 6ଥରର ବିଶ୍ୱକପ୍ ବିଜେତା ଶକ୍ତିଶାଳୀ ଜର୍ମାନୀ ଟିମ୍। ୱାର୍ମ ଅପ୍ ମ୍ୟାଚ୍ରେ ଜୋରଦାର ପ୍ରଦର୍ଶନ କରିଥିବା ପାକିସ୍ତାନ ଜର୍ମାନୀ ସହିତ କଡ଼ା ଟକ୍କର ଦେଇଥିଲା। ଦଳ ପକ୍ଷରୁ କାଉଣ୍ଟର ଆଟାକ୍ରେ 2 ଜୋରଦାର ଗୋଲ୍ ଦେଖିବାକୁ ମିଳିଥିଲା। ସେପଟେ କାନାଡା ପୋଲାଣ୍ଡର ଟକ୍କରରେ ପଲାସ୍କି ଟିମ୍ 1-0 ମ୍ୟାଚ୍କୁ ଜିତି ନେଇଥିଲା। ସେହିପରି ଚିଲି ଓ ମାଲେସିଆ ମଧ୍ୟରେ ଦେଖିବାକୁ ମିଳିଥିଲା ଆଜି ଜୋରଦାର ଟକ୍କର। ତେବେ ଜୁନିୟର ହକି ମେନ୍ସ ୱାର୍ଲ୍ଡ କପ୍ ଆରମ୍ଭ ହେବା ପରେ ଆଜି ସମସ୍ତଙ୍କ ନଜର ଟିମ୍ ଇଣ୍ଡିଆର ମ୍ୟାଚ୍ ଉପରେ। ଆଜି ନିଜର ପ୍ରଥମ ମ୍ୟାଚ୍ରେ ବିବେକ ସାଗରଙ୍କ ଜୁନିୟର ବାହିନୀ ଭେଟିବ ଫ୍ରାନ୍ସ ଟିମ୍କୁ। ଏଥିପାଇଁ ଟିମ୍ ଇଣ୍ଡିଆକୁ ଛୁଟିଛି ହକି ଫ୍ୟାନ୍ସଙ୍କର ଶୁଭେଚ୍ଛା। ଏଥର ଆମେ ବହୁ ମାତ୍ରାରେ ଏକ୍ସାଇଟେଡ୍ ଅଛୁ, କାରଣ ଏଥର ଆମ ଓଡ଼ିଶା ମାଟିରେ ଏ ହକି ଟୁର୍ଣ୍ଣାମେଣ୍ଟ ହେବାର ସୁଯୋଗ ମିଳିପାରିଛି। ଏଥିପାଇଁ ଆମେ ଓଡ଼ିଶାବାସୀ ନିଜକୁ ଭାଗ୍ୟବାନ ମନେ କରୁଅଛୁ। ବହୁତ ଉତ୍ସାହିତ ହେଁ କି ଇସ୍ ବାର ଇଣ୍ଡିଆ ଟିମ୍ ଲାଷ୍ଟ ଟାଇମ୍ ଚାମ୍ପିୟନ୍ ଥା, ଇସ୍ ବାର ଫିର୍ ଚାମ୍ପିୟନ୍ ହୋକେ ହମ୍ ୟେ ଏକ ରେକର୍ଡ କରେଙ୍ଗେ ଔର ଇଣ୍ଡିଆ ଟିମ୍ ନିଶ୍ଚୟ ଚାମ୍ପିୟନ୍ ହୋଗି ଔର ଇଣ୍ଡିଆ ଟିମ୍ ଅଭି ଡିଫେନ୍ସ ମେ ମିଡ୍ ଲାଇନ୍ ମେ ଔର ଆଟାକ୍ ମେ ପୁରି ଷ୍ଟ୍ରଙ୍ଗ ଟିମ୍ ହେ ଔର ଉସେ ପତା ଚଲତା ହେ କି ଇଣ୍ଡିଆ ଟିମ୍ ଜରୁର 5 December କୋ ଯୋ ଫାଇନାଲ୍ ହେ ଉସମେ ଖେଲ କେ ଜରୁର ହମ ଲୋଗ ଚାମ୍ପିୟନ୍ ହୋଗେ। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ସୁଦୀପ ଚିନ୍ମାକୁ ଯେପରି ନିଜର ପରଫର୍ମାନ୍ସ ଦେଖେଇକି ୱିନର କରିଥିଲେ ଇଣ୍ଡିଆକୁ, ଏ ବର୍ଷ ମଧ୍ୟ ଆଶା ରହିଛି ସେ ନିଜର ଫର୍ୱାର୍ଡ ପ୍ଲେୟାର ଭାବରେ ରହି ନିଜ ପରଫର୍ମାନ୍ସ ଦେଖାଇ ଇଣ୍ଡିଆକୁ ଏ ବର୍ଷ ମଧ୍ୟ ୱିନର କରାଇବେ। ସେପଟେ ଏଥର ଜୁନିୟର ହକିକୁ ନେଇ ଦେଖନ୍ତୁ ଅର୍ଗସରେ ଟିକି ନିକି ଅପଡେଟ୍। ଜାଣନ୍ତୁ ଓଡ଼ିଶାର ଆଦିବାସୀ ଅଞ୍ଚଳରୁ ହକିର ଇତିହାସ, ଶୁଣନ୍ତୁ ହକି ଲିଜେଣ୍ଡ ମାନଙ୍କ ରିଆକ୍ସନ ଆମର ହକି ସ୍ପେଶାଲ ଶୋ ଚକ୍ ଦେ ଓଡ଼ିଶାରେ। ରାଉରକେଲାରୁ ସସ୍ମିତା ପୃଷ୍ଟି, ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।